ଦେଖନ୍ତୁ ଏଇଟା ଆମ ଠାକୁର କରା ଚାଲିଛି। ଆମ ପୂଜାରେ ଏଇ ଠାକୁର ଲାଗେ। ଏଇଟା ଆମର ଗେଲି ପାଇଁ ଆଜି ବାର୍ଥଡେ ପୁରା ସେତେବେଳେ ଛୁଆ କହିଲା ତାକୁ ଗାଧେଇ ଦେବ ନା ଟିକେ ଆଜି। ଚାଲନ୍ତୁ ବର୍ତ୍ତମାନ ଦେଖିବା ମାମାଲି କ'ଣ କରୁଛନ୍ତି। ଏଇଟା କ'ଣ ଚାଲିଛି? ଏଇଟା ଭେଣ୍ଡି ଛେଞ୍ଚୁଛି। ତାପରେ ଆଉ ଗୋଟେ କ'ଣଟା ଏଇଟା ନାଁ ତ ଜାଣିନି। କନିଆଣା କୁହନ୍ତି। ହଁ। ସେଗୁଡ଼ା ସବୁ ବାଟିକି ଆଉ ଅରୁଆ ଚାଉଳ ବଟା ହେଇଛି। ଦେଖ ସକାଳୁ ସକାଳୁ ଗେଲୁ ଗାଧେଇଲା। ତାର ଆଜି କ'ଣ? ହାପି ବାର୍ଥଡେ। ଶୀତ ଲାଗୁଛି। କୁକୁଳି ଗଲା। ଆଉ ଜଣେ ଗାଧେଇବନି, ଶୀତ ଲାଗିବ ତାକୁ। ଗେଲୁର ହାପି ବାର୍ଥଡେ। ସିଏ ଆଜି ପୁରା କେକ୍ କାଟିବ। ଏଇଟା କ'ଣ ବନଉଛ? ଏଇଟା ଝୁଣ୍ଟି କରାହେଉଛି। ଝୁଣ୍ଟି ବି କୁହନ୍ତି, ଫୁଲ ବି କୁହନ୍ତି। ତ ଜୋରସୋରରେ ଲାଗି ପଡ଼ିଛନ୍ତି ଆମ ଗୋ ପୂଜା ପାଇଁ ଝୁଣ୍ଟି ବନେଇବାରେ। ଆମର ଇଆଡ଼େ ସବୁ ଗୋ ପୂଜାରେ ଏମିତି ଝୁଣ୍ଟି କରନ୍ତି। କେମିତି ଲାଗୁଛି କହିବ। ତ ଏଇଟା ଆମର ଭାଉଜ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଆମ ଗେଲୁର। ତ ଦେଖନ୍ତୁ, ଶିଖନ୍ତୁ। ତ ମୁଁ ବି ଟିକେ ସାହାଯ୍ୟ କରୁଛି ତାକୁ। ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ଫୁଲଟା ବି କେତେ ବଢ଼ିଆ ହେଉଛି। ତ ଦେଖନ୍ତୁ, ଯିଏ ଶିଖିବାକୁ ଚାହୁଁଛନ୍ତି ଆସିଯିବ ଆମ ଘରକୁ, ଶିଖିବ। ତ ଏଠି ଜଣେ ଜୋରସୋରରେ ଲାଗି ପଡ଼ିଛି ଝଟି ବନେଇବାରେ। ତ ଦେଖ କେତେ ବଢ଼ିଆ ହେଇଛି ଝୁଣ୍ଟି। କେତେ ସୁନ୍ଦର ଭାବରେ ହେଇଛି। ତ ଚାଲିଛି କାମ, ଜୋରସୋରରେ ଚାଲିଛି। ଆହୁରି ବାକି ଅଛି। ତୁ କେଡ଼େ ବାହାରିଲୁ? ଖାଲି ସେ କୋଣରେ ତ ଦିଆ ହବ। ତ ବର୍ତ୍ତମାନ ସିନ୍ଦୁର ଦିଆ ହେଉଛି। ଯେଉଁ କୋଣ ଜାଗାରେ ସେଗାରେ ସିନ୍ଦୁର ଦିଆ ହୁଏ। ଫୁଲଟା କମ୍ପ୍ଲିଟ୍ ହେଇସାରିଲେ ସେଗାରେ ଦିଆ ହୁଏ। ଆଉ କମ୍ପ୍ଲିଟ୍ ତ ହେଇନି, ଆହୁରି କାମ ଅଛି। ତ ଟିକେ ଟିକେ କରିକି କମ୍ପ୍ଲିଟ୍ ହେଉଛି। ପିଆ ନାହିଁ, ଆହୁରି କାମ ଢେର ଅଛି। କାମଟା କମ୍ପ୍ଲିଟ୍ ହେବ ତାପରେ ଯାଇକି ଖିଆ ହେବ। ପ୍ରଥମ ଥର କରୁଛି ତ ଜାଣିନି ଠିକ୍ ହେଇଛି କି ହେଇନି। ହଁ, ଦେଖିଲେ ସେମାନେ ଯାହା କମେଣ୍ଟରେ କହିବେ ଆଉ। ଯଦି କିଛି ଭୁଲ ହେଉଛି ମୋତେ କହିବ। ଏବେ ଗେଲୁକୁ କ'ଣ କରାହେଉଛି? କ'ଣ କରିଦେଉଛୁ? ଏଇଟା ଆମର ଗେଲୁକୁ ବର୍ତ୍ତମାନ ଗାଧେଇ ସାରିକି ସେ ତେଲ ମାଖା ହେଉଛି। ତେଲ ମାଖା ସରିଲା ମାନେ ତାଙ୍କର କ'ଣ ହେବ? ପୂଜା ହେବ। ତେଲ ସିନ୍ଦୁର ଦିଆ ହେଉଛି। ତ ବର୍ତ୍ତମାନ ଦେଖ, ଏଇଟା ହେଉଛି ଲାଷ୍ଟ କାମ ତାଙ୍କର। ଏଇଟା ସବୁ ଦାଣ୍ଡ ବାହାରେ ଯେଉଁଟା ଫୁଲଟା କରାହୁଏ, ସେଇ ମୂଳରେ ସେଠି ପୂଜା ହୁଏ। ମାନେ
ଧୂପ ଦୀପ ଦେଇକି ତ ହଁ ଧୂପ ଦୀପ ତାପରେ ପୁଣି ସେଠି କ'ଣ ଧୂପ ଘାସ କ'ଣ ସବୁ ଦିଆ ହୁଏ ଆଉ। ତ ଏଇ କାମ କମ୍ପ୍ଲିଟ୍ ହେଇଗଲା। ଯେ ଆମେ ଏତିକି ଦେଖେଇଲୁ, ତ ଆଉ ଗୋଟେ ଭିଡ଼ିଓରେ ଦେଖେଇବୁ। ତ ଆହୁରି ଆଗକୁ ଅଛି, ତ କ'ଣ କ'ଣ ସିଷ୍ଟମେଟିକ୍ ଅଛି, ତ ସେ ବିଷୟରେ ଆମେ ଦେଖେଇବୁ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଭିଡ଼ିଓ।